ଗୁରୁଙ୍କ ନିଆରା ଉଦ୍ୟମ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ଆଗେଇ ଆସିଲେ ପ୍ରଧାନ ଶିକ୍ଷକ। ଗାଁରୁ ଗାଁକୁ ଯାଇ ଛାତ୍ରଛାତ୍ରୀଙ୍କୁ ପଢ଼ାଉଛନ୍ତି ପାଠ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗଙ୍ଗାଧରପୁର ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗଣେଶ ଚନ୍ଦ୍ର ଜେନା। କରୋନା ଏବଂ ଲକଡାଉନ ପାଇଁ ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ସବୁ ବନ୍ଦ ରହିଛି। ତେବେ ପିଲାଙ୍କୁ ଶିକ୍ଷାଦାନ ପାଇଁ ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ଅନଲାଇନ୍ରେ ପାଠ ପଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ଗଙ୍ଗାଧରପୁର ପ୍ରାଥମିକ ବିଦ୍ୟାଳୟର ପ୍ରାୟ 60%ରୁ ଉର୍ଦ୍ଧ ଛାତ୍ରଛାତ୍ରୀ ଗରିବ ଶ୍ରେଣୀର ହୋଇଥିବାରୁ ଅନଲାଇନ୍ରେ ପାଠ ପଢ଼ାଇବା ସମ୍ଭବ ହେଉନଥିଲା। ଏହାକୁ ଦେଖି ଆଗେଇ ଆସିଛନ୍ତି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗଣେଶ ଚନ୍ଦ୍ର ଜେନା। ଗାଁକୁ ଗାଁ ଯାଇ ପ୍ରାୟ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ଗଣେଶ। ତ ଯେତେବେଳେ ଅନଲାଇନ୍ ସିଷ୍ଟମଟା ଆସିଲା, ଆମ ବିଦ୍ୟାଳୟ କଥା କହିବି, 90% ପିଲା ଏଠି ଆଦିବାସୀ ଶ୍ରେଣୀର। ତେଣୁ ହ୍ୱାଟ୍ସଅପ୍ ଦେଖିବା ପାଇଁ ଗଲେ 6-7 ମାତ୍ର ହ୍ୱାଟ୍ସଅପ୍ ମୋବାଇଲ୍। ସେଇ ପାଖରୁ ମୁଁ SNC ସହିତ ଆମ ପ୍ରେସିଡେଣ୍ଟ ସହିତ କଥା ବି ହେଲି, ଯାହା ହଉ ସେମାନେ ବହୁତ ସହଯୋଗ ମୋତେ ବୋଧେ କଲେ। ଆଉ ସେବେଠୁ ମୁଁ ଆସିକି ପ୍ରତି ସାହିରେ ଯାଇକି ଗୋଟେ ଗ୍ରୁପ୍ କଲି 8-9 ପିଲା, ଏବଂ ସାମାଜିକ ଦୂରତା ଯେଉଁଟାକି ମାସ୍କ ସାନିଟାଇଜର ବ୍ୟବହାର କରି ମୁଁ ପିଲାଙ୍କୁ ଆଜି ପର୍ଯ୍ୟନ୍ତ, ଆଜି 2 ମାସ ଲକଡାଉନ୍ ପାଖରୁ, ମୁଁ ଆଜି ପର୍ଯ୍ୟନ୍ତ ପିଲାଙ୍କୁ ପଢ଼େଇ ଚାଲିଛି। ସାର୍ ସ୍କୁଲ ଛୁଟି ପଡ଼ିଲା ପାଖରୁ କ'ଣ କ'ଣ ପାଠ ପଢ଼ାନ୍ତି? ଇଂଲିଶ, ସାହିତ୍ୟ, ଗଣିତ ଏବଂ ଜଣା ଅଜଣା ସବୁ ପାଠ ବୁଝିପାରୁଛ? ହଁ। କେମିତି ଲାଗୁଛି ସାର ପାଠ ପଢ଼ିଲା ବେଳକୁ? ବହୁତ ଭଲ ଲାଗୁଛି। ସାର ଆସନ୍ତି, ଆମେ ହେଉଛି ଏଇ ସାନିଟାଇଜର ହାତ ବସୁ, ଆଉ ପ୍ରାର୍ଥନା କରୁ, ପ୍ରାର୍ଥନା କରିକି ଆମେ ପାଠ ପଢ଼ୁ ଗଣିତ, ସାହିତ୍ୟ, ବିଜ୍ଞାନ, ଇଂରାଜୀ ସାହିତ୍ୟ। ପ୍ରତ୍ୟେକ ଦିନ ନିଜ କାମ କରିବା ସହ ଠିକ୍ ସକାଳ 7ଟାରୁ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଚାଲି ଆସିଥାନ୍ତି ପ୍ରଧାନ ଶିକ୍ଷକ। ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି 50 ଛାତ୍ରଛାତ୍ରୀଙ୍କୁ 4 ଗ୍ରୁପ୍ରେ ସେ ପାଠ ପଢ଼ାଉଛନ୍ତି। ସମସ୍ତ ଛାତ୍ରଛାତ୍ରୀଙ୍କୁ ନିଜେ ମାସ୍କ ବାଣ୍ଟିବା ସହ ପାଠପଢ଼ା ଆରମ୍ଭ ପୂର୍ବରୁ ହାତରେ ସାନିଟାଇଜର ଦେଇଥାନ୍ତି। ଏଥିପାଇଁ ସେ କୌଣସି ପାରିଶ୍ରମିକ ନେଇନଥାନ୍ତି। ଏଥିପାଇଁ ଅଭିଭାବକମାନେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମାନେ ଏଇ ଯେଉଁ ଶିକ୍ଷକ ସମାଜ ପାଇଁ ସେ ଗୋଟେ ଉଦାହରଣ ସାଜିଛନ୍ତି। ଯେଉଁ ସ୍କୁଲ ଛୁଟି ପଡ଼ିଲା ପାଖରୁ ପିଲାମାନେ ପାଠ ପଢ଼ା ତ ଭୁଲି ଯାଇଛନ୍ତି କହିତେ ଗଲେ, ଆଉ ବହୁତ ଗରିବ ଶ୍ରେଣୀର ପିଲାମାନେ ଆମର ଏଠି ପଢ଼ୁଛନ୍ତି। 60% ପିଲାମାନେ ଇଟାଭାଟିରୁ ଆସିଛନ୍ତି, ପାଠ ପଢ଼ୁଛନ୍ତି। ଶ୍ରମିକ ଶ୍ରେଣୀର ପିଲାମାନେ ଅଛନ୍ତି, ଘରର ପିଲାମାନେ ଅଛନ୍ତି। ତେଣୁ ସେ ସାର୍ ଆମକୁ, ଆମେ ତାଙ୍କ ସହିତ ଡିସ୍କସ୍ କଲା ପରେ ସାର୍ ନିଜ ଆଡ଼ୁ ସେ ଆସି ପ୍ରତ୍ୟେକ ଘରରେ ପଶି ଏବଂ ପିଲାମାନଙ୍କର ଗାର୍ଡିଆନ୍ମାନଙ୍କ ସହିତ ଯୋଗାଯୋଗ କରି ପିଲାମାନଙ୍କୁ ଘର ଘର ଯାଇକି ପଢ଼ାଇବାରୁ ଆମେ ବହୁତ ଧନ୍ୟବାଦ ଦେଉଛୁ ସାର୍ଙ୍କୁ, ଯେ ଏ ସମୟରେ ଏ କରୋନା ପରିସ୍ଥିତିକୁ ମୁକାବିଲା କରି ଡିଷ୍ଟାନ୍ସ ମେଣ୍ଟେନ୍ କରି ପିଲାମାନଙ୍କ ସହିତ ଏବଂ ପିଲାମାନଙ୍କ ଇଏକୁ ମଧ୍ୟ ଡିଷ୍ଟାନ୍ସ ମାଧ୍ୟମରେ ସେ ଯେଉଁ ପାଠ୍ୟକ୍ରମ ଚାଲି ଜାରି ରଖିଛନ୍ତି, ସେଥିପାଇଁ ଆମେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ସାର୍। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଇ, କାହିଁକିନା ସେମାନେ ପରିଶ୍ରମ କେନ୍ଦ୍ର ନାହାନ୍ତି, ଟ୍ୟୁସନ୍ ବେଳେ ଆସିକି ସ୍କୁଲ ଆସିକି ଘର ଘର ପଢ଼ିଯାଉଛନ୍ତି। ପ୍ରତ୍ୟେକ ପିଲା ତ ସବୁରେ ଗୋଟେ ଜାଗା ଜାଗା ତ ଜଣେ ଜଣେ ପିଲା ଅଛନ୍ତି, ସେଠି ବି ଯାଇକି ପଢ଼ିଯାଆନ୍ତି। ତେବେ ଶିକ୍ଷକଙ୍କ ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। ନିଜର ନିଆରା ଉଦ୍ୟମ ଯୋଗୁଁ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଗଣେଶ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଦି ଅର୍ଗସ୍ .ଇନ୍।